ୟା ଆଗରୁ ମଧ୍ୟ ଅନେକ ସମୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ବହୁ ସମୟରେ ଅନୁପ୍ରବେଶ ଆମର ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ ପର୍ଯ୍ୟନ୍ତ ଅନେକ ସମୟରେ ମଧ୍ୟ ଅନୁପ୍ରବେଶ ହେଉଛି ସେଥିପାଇଁ କିଭଳି ଭାବରେ ଆପଣଙ୍କର ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ଆମର ସ୍ୱତନ୍ତ୍ର ଭାବରେ ଯେଉଁ ଅଠରଟି ଥାନା ଅଛି ତାକୁ ମଧ୍ୟ ସୁଦୃଢ଼ କରିବାର ଆଜି ଦିନରେ ଆବଶ୍ୟକତା ଅଛି କୋଷ୍ଟଗାର୍ଡ଼ ସହିତ ସମସ୍ତଙ୍କୁ ପୁଣି ଅଧିକ ସତର୍କତା ରଖିବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆମକୁ କରିବା ପାଇଁ ପଡ଼ିବ ଆପଣମାନଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କର ସହଯୋଗରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆପଣମାନଙ୍କୁ ଦୃଢ଼ ନେତୃତ୍ୱ ପରିଚାଳନାଗତ ଦକ୍ଷତା ପ୍ରଦର୍ଶନ କରିବା ପାଇଁ ପଡ଼ିବ ବରିଷ୍ଠ ଅଧିକାରୀ ବିଶେଷ ଭାବେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ନିୟମିତ ଭାବେ ବିଭିନ୍ନ ଥାନାକୁ ଗସ୍ତ କରି ସେଠାରେ ଆନୁଷାଙ୍ଗିକ ଭିତ୍ତିଭୂମି କର୍ମଚାରୀଙ୍କ କାର୍ଯ୍ୟଶୈଳୀର ତଦାରଖ ନିଶ୍ଚିତ ଭାବରେ କରିବାର আবশ্যকতা করে। যদি থানা অধিকারী নিজে থানা কু যে না ফাঁি যাই তাহার আবশ্যকতা বা সে থানার যা বি আমার ডেফিসে অ তা যদি আমি অনুধান নকরি তাহলে নিশ্চিত ভাবে আমার কামরে অনেক বাধা আসুছে এটি আউ গোটে কথা ডিজি মা সে কৌলে আহ অনেক পদপদবি খালি অছি গোটাই থানার যেতেকি অধিকারী সহিত ଆମର କନେଷ୍ଟବଲ ମାନଙ୍କର ବା ପୋଲିସ ଅଧିକାରୀମାନଙ୍କର ଆବଶ୍ୟକତା ଅଛି ସେ ଆଧାରରେ ଆମକୁ ଯଦି ଆଗାମୀ ଦିନରେ ଯେଉଁ ଅଭାବକୁ ପୂରଣ କରାନଯିବ ତାହେଲେ ଆମେ ଆବଶ୍ୟକତା ଯାହା ଆମେ ପାଇବା ପାଇଁ ଚାହୁଁଛନ୍ତି ତାହା ପାଇପାରିବା ନାହିଁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହ ଆମ ସରକାର ବିଚାରକୁ ନେଉଛନ୍ତି ପୋଲିସ୍ କ୍ଷେତ୍ରରେ ହୋମ୍ ବିଭାଗର ଏ କ୍ଷେତ୍ରରେ ଅଧିକ ପୋଲିସ୍ ବଳକୁ ବୃଦ୍ଧି କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯିବ ଏବଂ ତାକୁ ଅଧିକ ଷ୍ଟ୍ରେଙ୍ଗଦେନ୍ କରାଯିବ ଏ କଥାକୁ ଆମେ ବାରମ୍ବାର ଆଲୋଚନାରେ ମଧ୍ୟ ମୁଁ କହିସାରିଛି ଏବଂ ତାହା ନିଶ୍ଚିତ ଭାବରେ ସମ୍ପାଦନ କରାଯିବ ଆଉ ଗୋଟିଏ ବିଶେଷ ଦିଗକୁ ମୁଁ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି ସଂଯୋଜନ ବା କନଭରଜେନ୍ସ ଗତକାଲି ମଧ୍ୟ ଆମର ସରକାରଙ୍କର ବିଭିନ୍ନ ବିଭାଗ ସହିତ କେମିତି କନଭରଜେନ୍ସର କଥା ମୁଁ ଉଠାଇଥିଲି ଆଉ আজিৰ দিনৰে মধ্য নিশ্চিতভাৱে তাৰ আৱশ্যকতা মু মনেকৰে গোটেই জিলাৰে জিলাপাল আৰক্ষী অধীক্ষক হেঁতে শাসন প্ৰশাসনৰ দুইটি খম্ব যা উপৰি সম্পূৰ্ণ জিলাৰ প্ৰশাসনিক ভাৰ ৰ আমাৰ শাসন ব্যৱস্থা অনুসাৰে ভিন্ন প্ৰক্ৰিয়া দ্বাৰা সেনে নিযুক্তিটো পাই থাকে কিন্তু থৰে জিলাপাল আৰক্ষী অধীক্ষক ভাৱে দায়িত্ব গ্ৰহণ কলা উপ নিযুক্তি আছে নথ ସେମାନେ ନିଜ ନିଜ ପଦ ପଦବୀ ପ୍ରତି ନିଶ୍ଚିତ ଭାବରେ ଉତ୍ତର ଦାୟିତ୍ୱ ନିର୍ବାହ କରିଥାନ୍ତି ଏହି ପରିପ୍ରେକ୍ଷୀରେ ଉଭୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକ ଗୋଟିଏ ଟିମ୍ ଭାବେ କାମ କରିବା ଉଚିତ ଅନ୍ୟଥା ବିଭ୍ରାଟ ସୃଷ୍ଟି ହେବ ଅତୀତରେ ଉଭୟ ଅଧିକାରୀଙ୍କ ମଧ୍ୟରେ କିଛି ମତାନ୍ତର ଏପରିକି ମନାନ୍ତର ମଧ୍ୟ ହେବାର ନଜିର ଆମ ପାଖରେ ଅଛି କିନ୍ତୁ ବର୍ତ୍ତମାନ ସେସବୁକୁ ଆଉ ପ୍ରଶୟ ଦିଆଯିବ ନାହିଁ তু সমস্তেদন আম চৰকাৰ প্ৰশাসনিক প্ৰতীভাৱে সংযোজনৰ কনভৰজেন্স মোডৰে আপোনাৰ সমসে মিলিত ভাৱে কাম কৰো দৃঢ় আশাবাদী গোটেই পপুলাৰ হিন্দী ফিল্মৰ এক সংলাপনে পৰে এ চল্ডৰ ইজ নেভৰ অফুটি আপোনাৰ এমি সেৱা প্ৰদান কৰোঁ যিয়ে মু গৰ্ৱৰ চহৰপাৰিবি যে পুলিচৰ অফিচৰ ও যোৱানে মধ্য কেৱি অফ ডুটিৰে ৰহঁতি নাহি সমাজৰ সেৱা কৰিব আপোনাৰ সবুবাৰে তৎপৰতা প্ৰকাশ কৰিবৰ আৱশ্যকতা মোক মনেকৰে শেষৰে গৃহ বিভাগৰ মুখ্য ভাৱে মুখ স্পষ্ট ভাৱেৰে কহা যে আম চৰকাৰ কেৱল গৃহ বিভাগ নুহ গৃহ বিভাগ সৈতে সাধাৰণ প্ৰশাসন বিভাগৰ মুখ্য হিচাপে মই কহা ଯେ ସର୍ବପ୍ରଥମେ ଆମ ସରକାର ପୋଲିସ ବଳ ସହିତ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି କିନ୍ତୁ ସେହି ସମାନ ଦୂର ଗୁରୁତ୍ୱ ପ୍ରଦାନ କରି ଏହା ମଧ୍ୟ କହୁଛି ଯେ ଦୁର୍ନୀତି ଅନିୟମିତତା ଓ କ୍ଷମତାର ଦୁରୁ ଦୁରୁପଯୋଗକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ ଏ କଥାକୁ ମୁଁ ବହୁ ନିକଟରେ ମଧ୍ୟ ଦେଖିଛି ଗତ ସରକାର ସମୟରେ ମୁଁ ବିଧାୟକ ଥିଲାବେଳେ ମୋ ଜିଲ୍ଲାରେ ମଧ୍ୟ এবং অন্য জেলায় বহুত পাখু দেখিছি এভিভাবে দুরুপযোগ পুলিশ্র ব্যবহার বা পুলিশর শক্তি যদি আমি দুর্বেবহারে লগাইবা তাহলে নিশ্চিত ভাবে সে জেলার সম্পূর্ণ তার প্রভাব সমাজ উপরে লোক পড়ে তাকু আমি গুরুত্বর সহ টিকি বিচার করার আবশ্যকতা এবং এ প্রকারর আগামী দিনরে যদি হব তাহলে নিশ্চিত ভাবে আমার সরকার বরদাস্ত করিবে না হুয়ে তো এ ক্ষেত্রে কিছু অধিকারী করতে সম্পূর্ণ ভাবে পুলিশ প্রশাসন তাহার সচটতা উপরে তার কার্যকলাপ উপরে মো সম্পূর্ণ ভাবে এ বাবদে মোট প্রশ্ন না মর বহু বিশ্বাস যে পুলিশ আজ তাহার শক্তি এবং তার নিপেক্ষতা বহু বজায় রিপারিছি আপনি আমি তাকে আগামী দিনের সাকার করা পড়ি নহেলে সে গোটে কথার অনেক গাঁ ঢগরে ଯେ ବାର ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଚାଲିଯିବ ତାହେଲେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଭରସା ମଧ୍ୟ ତୁଟିଯିବ କିନ୍ତୁ ଆଜି ନିଶ୍ଚିତ ଭାବରେ ଆମେ ଏଠି ଯେଉଁ ସମସ୍ତ ପୋଲିସ ଅଧିକାରୀ ଏବଂ ବିଶେଷ କରି ପ୍ରଶାସନିକ ଅଧିକାରୀ ଯେଉଁମାନେ ଆପଣମାନେ ସମସ୍ତେ ଏଠି ଅଛନ୍ତି ମୁଁ ହୃଦୟଙ୍ଗମ କରୁଛି ଯେ ଆପଣମାନେ ଏହାକୁ ସୁଚାରୁ ରୂପେ ଆପଣଙ୍କର ଦାଉତ ଦାୟିତ୍ୱ ନିର୍ବାହ କରିପାରିବେ ଏବଂ ମୁଁ ଆଶା କରୁଛି ଯେଉଁ ଆମ ପୋଲିସର ବିଶେଷ କରିକି ପୋଲିସର ଯେଉଁ ଥିମ୍ ଅଛି ସେବା ଓ ସୁରକ୍ଷା ସେବା ଓ ସୁରକ୍ଷା ଏ ଶଗାନକୁ କାୟ ମନୋବାକ୍ୟରେ ଆପଣମାନେ ପାଳନ କରିପାରିବେ ଯାହାଦ୍ୱାରା କି ଆଗାମୀ ଦିନରେ ଯେଉଁ ଏ ପାଞ୍ଚ ବର୍ଷ ପାଇଁ ଆମ ସରକାରକୁ ଓଡ଼ିଶାର ସାଢ଼େ ଚାରି କୋଟି ଲୋକ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଇଛନ୍ତି ନୂଆ ସରକାର ଆସିଲା ପରେ ନୂଆ ନୀତିରେ ସ୍ପଷ୍ଟ ଭାବରେ ଆମର ମିଶନ ଅଲଗା ଅଛି ଆମକୁ ଲୋକଙ୍କୁ ଯାହା ଗତକାଲି ମୁଁ କହୁଥିଲି ଯେ ମିନିମମ୍ ଗଭର୍ଣ୍ଣମେଣ୍ଟ ମାକ୍ସିମମ୍ ଗଭର୍ଣ୍ଣାନ୍ସ ଏ କଥାକୁ ଆଧାର କରିକିରି ଉଭୟ ଏଠି ଆମର ସାଧାରଣ ପ୍ରଶାସନ ତରଫରୁ ଏବଂ ଆମ ଗୃହ ବିଭାଗର ଯେଉଁ ପ୍ରଶାସନ ତରଫରୁ ଯାହା ଆମେ ଆଶା କରିବା କଥା ଲୋକ ଆମ ପାଖରେ ଯାହା ଆଶା ରଖିଛନ୍ତି ତାକୁ ତ୍ୱରିତ ନ୍ୟାୟ ଦେବାରେ ଆମେ ସମସ୍ତେ ଚେଷ୍ଟା କରିବା ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ଯେଉଁ ଆଗାମୀ ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯେତେବେଳେ ଆମେ ଦୁଇ ହଜାର ଛତିଶ ମସିହାରେ ଶହେ ବର୍ଷ ପୂର୍ତ୍ତି ପାଳନ କରିବା ସେ ସମୟରେ ଆମେ ନୂଆ ଓଡ଼ିଶାକୁ ନୂଆ ଓଡ଼ିଶାକୁ ଦେଖିବା ଏବଂ ତାହା ସହିତ ଏକ ସମୃଦ୍ଧ ଓଡ଼ିଶା ଦେଖିବା ତାହାର ପରିକଳ୍ପନାରେ ତାହାର ଇ ଯେଉଁ ଆମର ସଂକଳ୍ପରେ ଆପଣମାନେ ଆଗରେ ଅଛନ୍ତି ଆପଣମାନଙ୍କର ଦ୍ୱାରା ହିଁ ଏହା ସରକାର ସମ୍ଭବ କରିପାରିବେ ଆଉ ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଆଜିର ଇ ଆମର ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କର ଯେଉଁ ମିଳିତ ସମ୍ମିଳନୀରେ ଆପଣମାନଙ୍କ ଆପଣମାନେ ଯେଉଁ ଏକାଠି ହୋଇ ଆଜି ଆମ ସରକାର ପ୍ରଥମ ଥର କରି ଏଭଳି ଏକ ସମ୍ମିଳନୀରେ ଏକାଠି ହୋଇ ଆମେ ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନ କରିବାର ପ୍ରକ୍ରିୟାରେ ବହୁତ ବଡ଼ ଭାଗିଦାରୀ ରହିବ ଆଉ ଯେଉଁଥିପାଇଁକି ଆମେ ଯାହା ମୁଁ ପ୍ରଥମରୁ କହିଥିଲି ଯେ ଓଡ଼ିଶାର ବହୁତ ବଡ଼ ଭୂମିକା ରହିବ ଭାରତ ବିକାଶର ରେଳରେ ପ୍ରଥମ ବଗି ହିସାବରେ ଆଉ ସେଥିପାଇଁ ଏ ଓଡ଼ିଶାକୁ କେନ୍ଦ୍ର ଯେଭଳି ଭାବରେ ଆମକୁ ଗୁରୁତ୍ୱ ଦେଉଛି ଏଠି ଡବଲ୍ ଇଞ୍ଜିନ୍ର ସରକାର ମଧ୍ୟ ଅଛି ଏବଂ ଯାହା ବି ଆପଣମାନେ ଆଶା କରିବେ ଯେ ଏହାର ଶକ୍ତି ବୃଦ୍ଧି କରିବା ପାଇଁ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଯାହା ବି ଆବଶ୍ୟକତା ଅଛି ଆମ ସରକାର ସ୍ୱତନ୍ତ୍ରତା ଦେଉଛନ୍ତି ଏବଂ ବଜେଟ୍ରେ ମଧ୍ୟ ଯାହା ଡିମାଣ୍ଡ କରିବ ଏ ଡିପାର୍ଟମେଣ୍ଟ ତାହା ପୂର୍ଣ୍ଣମାତ୍ରାରେ ଆମ ସରକାର ବଜେଟ୍ରେ ମଧ୍ୟ ବ୍ୟବସ୍ଥା କରିକିରି ଏହାକୁ ନବୀକରଣ କରିବା ଏବଂ ଓଡ଼ିଶା ପୋଲିସକୁ ଭାରତବର୍ଷରେ ଏକ ନମ୍ବର ପୋଲିସ ହିସାବରେ ଗ୍ରହଣ କରିବା ଏହା ନିଶ୍ଚିତ ଭାବରେ ଆମେ संभव पर हिसाब रे करिक देखई परिवा ये आशा रखी मु मौ, मोर वक्तव को एड्रेस करछि धन्यवाद भारत माता की जय यदि आपन को हम वीडियो टी भल लागिला तेबे हम चैनल को लाइक शेयर और सब्सक्राइब करबा को जमा भी बोलंतु नहीं